हरे कृष्ण श्रीमद्भगवद् गीता मौलिक रूपले अध्याय ध्यान जग श्लोक पैँतिरिभ भगवान् उवाच असंशयङ महाबाहो चल अभ्यासेन तुकंतोयो कन्तो वैरागेण चे श्री भगवान कहिले हे महाबाहु हे मन चञ्चल संजत संयतको वास्तविक बड कठिन ବରାବର ଅଭ୍ୟାସ ବା ବୈରାଗ୍ୟ ବଳରେ ଏହା ସମ୍ଭବପର ଅଟେ ଏଠି ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କିପରି ଏ ଚଞ୍ଚଳ ଓ ଅବାଧ୍ୟ ମାନଙ୍କୁ ସ୍ଥିର କରିବା ବା ସଂଯତ କରିବା ବାସ୍ତବିକ ବଡ଼ କଠିନ ଏ ବିଷୟରେ ଯାହା ଅର୍ଜୁନ କହିଲେ ତାହା ମଧ୍ୟ ଏହି ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ସ୍ୱୀକାର କରୁଛନ୍ତି କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେ କହୁଛନ୍ତି ଯେ ଅଭ୍ୟାସ ଏବଂ ବୈରାଗ୍ୟ ବଳରେ ଏହା ସମ୍ଭବପର ଏଠି ପ୍ରଶ୍ନ ଆସିବ ସେହି ଅଭ୍ୟାସଟି କ'ଣ କ'ଣ ସେ ଅଭ୍ୟାସ ଆଧୁନିକ ଯୁଗରେ କେହି କଠିନ ନିୟମ ବା ବିଧି ବିଧାନ ତୀର୍ଥସ୍ଥାନରେ ବାସ କରିବା ପରମାତ୍ମାଙ୍କଠାରେ ମନୋନିବେଶ କରିବା ମନ ଏବଂ ଇନ୍ଦ୍ରିୟଙ୍କୁ ସଂଯମ କରିବା ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବା ଏକାନ୍ତ ବାସ କରିବା ପାଳନ କରିପାରିବା ସମ୍ଭବ ହେଉନାହିଁ କିନ୍ତୁ କୃଷ୍ଣ ଚେତନା ଅଭ୍ୟାସ କଲେ ବ୍ୟକ୍ତି ନବଦା ଭକ୍ତି ଆଚରଣ କରେ ବା ଭଗବାନଙ୍କର ସେବାରେ ସେ ନିଯୁକ୍ତ ହୋଇଯାଏ ଏ ନବଦା ଭକ୍ତି ମଧ୍ୟରୁ ପ୍ରଥମ ହେଉଛି ଶ୍ରବଣମ୍ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବା ମନରୁ ସବୁ ମଇଳା ଦୂର କରିବା ନିମିତ୍ତ ଏହା ଏକ ଶକ୍ତିଶାଳୀ ପନ୍ଥା ଅଟେ ବ୍ୟକ୍ତି ଯେତେ ଅଧିକ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବ ସେତେ ଅଧିକ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ ବିଷୟ ବାସନାରୁ ସେ ସେତେ ନିବୃତ୍ତ ହେବ ଯାହା ଭଗବାନଙ୍କ ସମ୍ବନ୍ଧୀୟ ନୁହେଁ ସେଥିରୁ ମନକୁ ଦୂରେଇ ନେଲେ ବ୍ୟକ୍ତି ଅତି ସହଜରେ ବୈରାଗ୍ୟ ମଧ୍ୟ ଲାଭ କରିପାରିବ ବୈରାଗ୍ୟ କହିଲେ ଇନ୍ଦ୍ର ଭୋଗ୍ୟ ବିଷୟବସ୍ତୁରୁ ମନକୁ ଦୂରେଇ ନେବା ଏବଂ ଭଗବାନଙ୍କ ଠାରେ ଲଗାଇବାକୁ ବୁଝାଏ ଭଗବାନଙ୍କର ସର୍ବଶ୍ରେଷ୍ଠ ରୂପ ବା କୃଷ୍ଣ ରୂପରେ ମନୋନିବେଶ କରିବା ଅପେକ୍ଷା ଭଗବାନଙ୍କର ନିର୍ବିଶେଷ ରୂପରେ ମନୋନିବେଶ କରି ବୈରାଗ୍ୟ ଆଚରଣ କରିବା ଅତ୍ୟଧିକ କଠିନ ଏହା ବାସ୍ତବପନ୍ତା ଅଟେ କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ଯଦି ଆମେ ଶ୍ରବଣ କରିବା ବ୍ୟକ୍ତି ସ୍ୱତଃ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହୁଏ ଏ ପ୍ରକାର ଆସକ୍ତିକୁ ପରାନୁଭୂତି ବୋଲି ବା ଅନ୍ୟ କଥାରେ ଦିବ୍ୟାନୁଭୂତି ବା ଦିବ୍ୟ ସନ୍ତୋଷ ଲାଭ କରିବା ବୋଲି କୁହାଯାଏ ଏଠି ଏକ ସୁନ୍ଦର ଉଦାହରଣ ଦେବା କ୍ଷୁଦ୍ୱାର୍ଥ ବ୍ୟକ୍ତି ଖାଦ୍ୟ ଖାଇଲାବେଳେ ପଦେ ପଦେ ଯେପରି ସନ୍ତୋଷ ଲାଭ କରେ ଠିକ୍ ସେହିପରି ସନ୍ତୋଷ ମିଳେ ଭଗବାନଙ୍କର ସମ୍ବନ୍ଧରେ ଶ୍ରବଣ କଲେ ଭଗବାନଙ୍କ ସେବାରେ ଯଦି ଜଣେ ନିଯୁକ୍ତି ହୋଇଯାଏ କାରଣ ମନ ଏତ ଦ୍ୱାରା ଇନ୍ଦ୍ରିୟ ଭୋଗର ବିଷୟବସ୍ତୁ ଠାରୁ ସେ ଦୂରେଇଯାଏ ଏହା ହେଉଛି ଉପଯୁକ୍ତ ଚିକିତ୍ସା ପଥ୍ୟ ଯୋଗେ ରୋଗ ନିରାକରଣ ସଦୃଶ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳା ଶ୍ରବଣ ମନର ପାଗଳ ଆମେ ଦୂର କରିବା ଦିଗରେ ଉପଯୁକ୍ତ ଚିକିତ୍ସା ଅଟେ ଏବଂ କୃଷ୍ଣ ପ୍ରସାଦ ସେ ପାଗଳ ରୋଗୀ ନିମିତ୍ତ ଉପଯୁକ୍ତ ପଥ୍ୟ ଅଟେ ଏ ଚିକିତ୍ସା ହେଉଛି କୃଷ୍ଣ ଚେତନା ପ୍ରଣାଳୀ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ ନାମ ଭଜ ନାମ ଚିନ୍ତ ନାମ କର ସାର